ଆଜି ହେଉଛି ରବିବାର ଆଉ ଅଫିସର ଛୁଟି। ୱିକେଣ୍ଡ ପାଇଁ କିଛି ପ୍ଲାନ୍ ତ ହେଇନଥିଲା। ସୋ ବିନା ପ୍ଲାନିଂ ବାଲା ଛୁଟି ଦିନ କେମିତି କ'ଣ କଟିଲା, ଇଏ ହେଉଛି ଆମ story, short and quick. Hello, high, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଫ୍ରେଶ୍ ହେଇ ଟିକେ ବାଲକୋନିକୁ ପଳେଇ ଆସିଥିଲି ଏଇ ୱେଦରର ଫିଲ୍ ନେବାକୁ। ଏଇ ସକାଳିଆ ଖରା ବହୁତ ହି ବଢ଼ିଆ ଲାଗେ ଆଉ ତା ଉପରେ ଭିଟାମିନ୍ ଡି ମିଳିବାର ବେନିଫିଟ୍। ୱେଦର ସହିତ ଗରମା ଗରମ ଚାଏର ମଜା, କମ୍ବିନେସନ୍ ଏକଦମ ଜମିଗଲା। କିଛି ସମୟ ପରେ ମୁଁ ଆସିଗଲି ଦୋକାନକୁ ମଟନ୍ ନେବାକୁ। ପ୍ରାଇସ୍ ତ ନର୍ମାଲି ଥିଲା। ମଟନ୍ ଆଣିକି ମ୍ୟାଡ଼ାମକୁ ଦେଇଦେଲି ଆଉ ମ୍ୟାଡ଼ାମ ରୋଷେଇ କରିବାରେ ଲାଗିଗଲେ। ଦେନ୍ ମୁଁ ବାହାରିଗଲି ଚାଲିବାକୁ। କିଛି ବି ପ୍ଲାନ୍ ନଥିଲା କୁଆଡ଼େ ଯିବାର ଅଛି, ବସ୍ ଏଇ ରାସ୍ତାକୁ ଫଲୋ କରି ଚାଲିଲି। ସୋସାଇଟିରୁ ବାହାରିକି ଆଉ ସ୍କୁଲ ପାର କରିକି ମୁଁ ପଳେଇ ଆସିଥିଲି ହାଇୱେକୁ। ପାଗ ଏତେ ଭଲ ଥିଲା କି ଏତେ ବାଟ ଆସିକି ବି ବିଲକୁଲ ବି ଥକା ଲାଗୁନଥିଲା। ଏ ହାଲକା ପବନକୁ ଫିଲ୍ କରି କରି ଆଗେ ଚାଲିଲି। ଚାଲି ଚାଲି ମୁଁ ଗୋଟେ ଏମିତି ପଏଣ୍ଟକୁ ଆସିଗଲି, ଯେଉଁଠି ମୋତେ ରୋଡ଼ ପାର କରିବାର ଥିଲା। ରୋଡ଼ ପାର କରିକି ମୁଁ ଆଉ ଗୋଟେ ସୋସାଇଟିକୁ ପଳେଇ ଆସିଥିଲି। ସୋସାଇଟି ତ ବହୁତ ହି ସୁନ୍ଦର ଆଉ ସ୍ୱଚ୍ଛ ଥିଲା। ଗୋଟେ ପିଓର ସିନେରୀ ଭଳିଆ ଦେଖାହେଉଥିଲା। ଲୋକ ତ କେହି ଦେଖା ହେଉନଥିଲେ, କାରଣ ୱିକେଣ୍ଡ ଥିଲା ଆଉ ସମର ଟାଇମ୍ରେ ଲୋକ ୱିକେଣ୍ଡରେ ଘରେ ରହିବାକୁ ପସନ୍ଦ କରନ୍ତିନି। ବାକି ୱିକଡେରେ ଲୋକ କିଛି ନା କିଛି ଆକ୍ଟିଭିଟିରେ ଲାଗି ରହିଥାନ୍ତି, ଯେମିତିକି ଗାର୍ଡେନିଂ କରିବା, ଘରର ଲନ୍ ସଫା କରିବା, ୱାକିଂ, ଜଗିଂ କିମ୍ବା ଅନ୍ୟ ସ୍ପୋର୍ଟସ୍ ଆକ୍ଟିଭିଟି। ସେମିତି ଆମେ ନ୍ୟୁୟର୍କରେ ଯେଉଁଠି ଅଛୁ, ସେଠି ପୁରା ବର୍ଷରେ 6ରୁ 7 ମାସ ଶୀତ ପଡ଼େ। ସେଥିପାଇଁ ସମରକୁ ଲୋକ ଡେସ୍ପେରେଟଲି ୱେଟ୍ କରିଥାନ୍ତି। ୱାକିଂ କରିକି ମୁଁ ଆସିଗଲି ଘରକୁ। ବଢ଼ିଆ ସେ ଖାଇକି ରେଷ୍ଟ କରିବାରେ ଲାଗିଗଲୁ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।